दोनों से तो स्वर्गो भूमि से पादोनुहे से तो स्वर्गो भूमि से मुक्ति पीयूषे भरा, मुक्ति पीयूषे भरा। आखी नुहे से तो सूर्यो शिखा से दिव्य ज्योतिर धारा, से दुई आखिरो झरई निरत करुणार आवाहनी, से दुई आखिरो झरई निरत करुणार आवाहनी, से चरण तलु बहे अविरत मुकतिर सुरधुनि, लोड़ा मोरो खाली से आखी सारा, लोड़ा मोरो खाली से आखी सारा, से चरण मधु झरा। आखी नुहे से तो सूर्य शिखा से दिव्य ज्योतिर धारा, अमृत झरा कल्याण भरा, से आखी से पाद पोछी देव जीवनर जैते व्यथाओ अवसाद, अमृत झरा कल्याण भरा, से आखी से पाद पोछी देव जीवनर जेते व्यथाओ अवसाद, से आखि को चाहे से पाद को ध्याई, से आखि को चाहे से पाद को ध्याई, बीतू जीवन सारा। आखि नुहे से तो सूर्य शिखा से दिव्य ज्योतिर धारा, पाद नुहे से तो स्वर्ग भूमि से, पाद नुहे से तो स्वर्ग भूमि से मुक्ति पीयूषे भरा, मुक्ति पीयूषे भरा। आखी नुहे से तो सूर्य शिखा से दिव्य ज्योतिर धारा, दिव्य ज्योतिर धारा, दिव्य ज्योतिर धारा। मा धन्यवाद भाई। आजर आलोचनार विषय वस्तु वन शुड नॉट ड्वेल टू मच ऑन द लॉयर नेचर और इन ऑब्स्टेकल्स। ए विषय आलोचना करिया पई आम सह अछंती डॉक्टर देवीदत्त कर। मो भाई की अनुरोध करूची से तंका आलोचना रखे भाई। श्रीमाता शरणंगम, श्री अरविंद शरणंगम, ऑनलाइन पाठचक्रे उपस्थित समस्त भाई बहनों सादर सप्रेम नमस्कार। आमे मैने जोग साधना बाटरे जेते आगू जाऊ सम्मुखीन होता विभिन्न बाधा विघ्न एवं आम मानकर जो निम्न प्रकृति अच्छी ता प्रति आमे कि भावे निजकू प्रस्तुत करवा एवं से सबू समस्या समाधान आमे कि भावे करवा
ଯଦିଓ ତାର ବହୁତ ବିସ୍ତୃତ ଆଲୋଚନାର ପରିସର ସବୁ ରହିଛି ଏବଂ ବିସ୍ତୃତ ବର୍ଣ୍ଣନା ମଧ୍ୟ ମାଙ୍କ ଶ୍ରୀଙ୍କର ବିଭିନ୍ନ ରଚନାବଳୀ ଭିତରେ ଉଲ୍ଲେଖିତ ହୋଇ ରହିଛି, ତଥାପି ତାର ଗୋଟେ ସଂକ୍ଷିପ୍ତ ଆଲୋଚନା ଏଇଠି ଆମେ ରଖିବା। ଯାହା ରହିଛି ବିଷୟ, ୱାନ୍ ଶୁଡ୍ ନଟ୍ ଡୁଏଲ୍ ଟୁ ମଚ୍ ଅନ୍ ଦି ଲୋୟର୍ ନେଚର୍ ଅର୍ ଇନ୍ ଅବଷ୍ଟାକଲ୍ସ, ବାଧାବିଘ୍ନ ଗୁଡ଼ିକ ଭିତରେ କିମ୍ବା ନିମ୍ନ ପ୍ରକୃତି ଉପରେ ଜଣେ ଅଧିକ ପରିମାଣରେ ବାସ କରିବା ବା ରହିବା ଉଚିତ ନୁହେଁ। ଏଇ ଯେଉଁ ଉକ୍ତିଟିକୁ ଶ୍ରୀମନ୍ଦ କହୁଛନ୍ତି, ତାକୁ ଆଉ ଟିକେ ଏଲାବରେଟ୍ କରିବାକୁ ଯାଇକି ଶ୍ରୀମନ୍ଦ କହୁଛନ୍ତି ଯେ ହ୍ୱାଟ୍ ଆଇ ମିଣ୍ଟ ୱାଜ୍ ଟୁ ଡିସ୍କରେଜ୍ ହ୍ୱାଟ୍ ସମ୍ ଡୁ। ଅନେକ କିଛି ଲୋକ ଏମିତି କରନ୍ତି, କ'ଣ କରନ୍ତି, ହ୍ୱିଚ୍ ଇଜ୍ ଟୁ ବି ଅଲୱେଜ୍ ଡୁଏଲିଂ ଅନ୍ ଦେୟାର ଡିଫିକଲ୍ଟିଜ୍ ଆଣ୍ଡ ସର୍ଟକମିଂସ୍ ଓନ୍ଲି। ବିଭିନ୍ନ ପ୍ରକାର ଅସୁବିଧା, ବାଧାବିଘ୍ନ ଏବଂ ଅଭାବବୋଧ, ତାରି ଭିତରେ କିଛି ଲୋକ ସବୁବେଳେ ବଞ୍ଚିବାକୁ ଚାହାନ୍ତି, ସେଇ କଥାଟିକୁ ଡିସ୍କରେଜ୍ କରୁଛନ୍ତି ଶୁଦ୍ଧ, କହୁଛନ୍ତି ମୁଁ ଏଗୁଡ଼ିକ ଚାହେଁନି, କାହିଁକି ନା ଯଦି ଏଇଭଳି ଜଣେ କରେ ଦ୍ୟାଟ୍ ମେକ୍ସ ଦେମ୍ ଟର୍ନ ଫର୍ ଏଭର୍ ଲାଇକ୍ ସ୍କ୍ୱିରେଲ୍ସ ଇନ୍ ଏ କେଜ୍, ଗୋଟେ ଜନ୍ତା ଭିତରେ ଗୋଟେ ସ୍କ୍ୱିରେଲ୍ ଯୋଉ ଆମର ଗୁଣ୍ଡୁଚି ମୂଷା ଯେମିତି ଖାଲି ଘୁରି ବୁଲୁଥାଏ ତା ଭିତରେ, ତାର ବାହାରିବାକୁ ବାଟ କିଛି ନଥାଏ, ଠିକ ସେଇଭଳି ଭାବରେ ସେଇ ବାଧାବିଘ୍ନ ସେଇ ଲୋୟର ନେଚର ଭିତରେ ଯଦି ଜଣେ ନିରନ୍ତର ବଞ୍ଚିବାକୁ ଚାହେଁ ତାରି ଭିତରେ ଦେଇକି, ତାର ସେ ଭିତରେ ଖାଲି ଘୁରି ବୁଲୁଥିବ ଇନ୍ ଦ ସେମ୍ ଅଲୱେଜ ଇନ୍ ଦ ସେମ୍ ସର୍କଲ୍ ଅଫ୍ ଡିଫିକଲ୍ଟିଜ୍, ସେଇ ଯୋଉ ବାଧାବିଘ୍ନ ସେ ଅସୁବିଧାର ଯୋଉ ସର୍କଲ୍ ଯୋଉ ବୃତ୍ତ ତାର ଭିତରେ ସେ ଘୁରି ଘୁରି ବୁଲୁଥିବ ସବୁବେଳେ ୱିଦାଉଟ୍ ଦି ଲିଷ୍ଟ ବ୍ରେକିଂ ବ୍ରେକିଂ ଅଫ୍ ଲାଇଟ୍ ଥ୍ରୁ ଦି କ୍ଲାଉଡ୍ସ, ଆଉ କୌଣସି ପ୍ରକାର ସମ୍ଭାବନା ତାର ନଥିବ ଆଲୋକ ତା ଭିତରକୁ ପ୍ରବେଶ କରିବା ପାଇଁ ବା ସେ ତା ଭିତରୁ ମୁକୁଳିକି ଆସିବ ଏମିତି ସମ୍ଭାବନା ରହିବ ନାହିଁ। ସେଇଥିପାଇଁ ଶ୍ରୀ କହୁଛନ୍ତି ଯେ ମୁଁ ତାକୁ ଡିସ୍କରେଜ୍ କରେ, ଆମେ ସବୁବେଳେ ସେମିତି ଗୋଟାଏ ଅଭାବ ବୋଧ ଭିତରେ, ଅଭାବ ଅସୁବିଧା ଭିତରେ, ସର୍ଟକମିଂସ ଭିତରେ, ବାଧାବିଘ୍ନ ଭିତରେ ବଞ୍ଚି ରହିବାକୁ ଚେଷ୍ଟା କରିବା ନାହିଁ। କିନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ଆମେମାନେ ଏମିତି ଏଇ ନିମ୍ନ ପ୍ରକୃତି କୁହନ୍ତୁ ବା ବାଧାବିଘ୍ନ ଗୁଡ଼ିକ କୁହନ୍ତୁ, ତାକୁ ଯେତେବେଳେ ଡିଲ୍ କରିବାକୁ ଆମେ ଆରମ୍ଭ କରୁ, କ'ଣ ହୁଏ ନା ଦୁଇଟି ଏକ୍ସକ୍ଲୁସିଭ୍ ପଏଣ୍ଟ ଆମ ଆଗରେ ଆସି ପହଞ୍ଚେ। ପ୍ରାୟତଃ ଯାହାକୁ ଆମେ ବେଶୀଭାଗ ଆଚରଣରେ କରିବାକୁ ଚେଷ୍ଟା କରୁ, ଦୁଇଟି ଚରମ ଦିଗ। ଗୋଟିଏ ଦିଗ କ'ଣ, ଗୋଟିଏ ଦିଗ ହେଉଛି ସେଇ ବାଧାବିଘ୍ନ ବା ସେଇ ନିମ୍ନ ପ୍ରକୃତିକୁ ନିଜର ବୋଲି ଆମେ ନେଇଯାଉ, ଇଏ ଗୋଟେ ଏକ୍ସକ୍ଲୁସିଭ୍ ପଏଣ୍ଟ, ଗୋଟିଏ ଦିଗ ଏହାର ଗୋଟେ ପଏଣ୍ଟ, ତାକୁ ଆମେ ନିଜେ ତାକୁ ଆମେ ତା ସହିତ ଆମେ ଆଇଡେଣ୍ଟିଫାଇ ହେଇଯାଉ, ତାକୁ ନିଜର ବୋଲି ଗ୍ରହଣ କରି ନେଇଯାଉ, ଏବଂ ସେଗୁଡ଼ିକ ଆଉ ଆମକୁ ଆଲାଏନ୍ ବା ଗୋଟେ ମାନେ ଅନ୍ୟ ବିଦେଶୀ ବା ସେଥିରୁ ଆମକୁ ବାହାରକୁ ବାହାରି ଅଛି ବାହାରିବାର ଅଛି ଏଇଟା ଆମର ଅନୁଭୂତିକୁ ଆସେନି, ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା କାଢ଼ିକି ତାକୁ ଫିଙ୍ଗି ଦେବା, କାଷ୍ଟ ଅଫ୍ ବା କାଷ୍ଟ ଆଉଟ୍, ଯାହା ଅସୁବିଧା ରହିଲା, ଯାହା ନିମ୍ନ ପ୍ରକୃତି ବାଧାବିଘ୍ନ, ତାକୁ କେମିତି କାଢ଼ିକି ଆମେ ବାହାର କରିଦେବା। ଏଇ ଦୁଇଟି ଯାକ ଏକ୍ସଟ୍ରିମ୍ ଆଟିଚ୍ୟୁଡ୍ ପ୍ରାୟତଃ ବଳବତ୍ତର ହୁଏ ଆମ ଭିତରେ, ଏବଂ ଏ ଦୁଇଟି ଯାକର ପ୍ରକୃତରେ କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ବା ବାସ୍ତବରେ ଆମ ପାଇଁ ରାଇଟ୍ ଆଟିଚ୍ୟୁଡ୍ଟି କ'ଣ ହେବା ଦରକାର, ଏବଂ ଏସବୁ ଜିନିଷ ଗୁଡ଼ିକର ସୋର୍ସ କେମିତି, ଏବଂ କମ୍ବିନେଟିଂ ତାଙ୍କର ଯୋଉ ଚରମ ଉତ୍କର୍ଷର ଯୋଉ ପଏଣ୍ଟ ସେଗୁଡ଼ିକ କ'ଣ, ଏ ବିଷୟରେ ଆମେ କିଛିଟା ବର୍ତ୍ତମାନ ଆଲୋଚନା କରିବା। ଦେଖିବା ସେମିତି କହୁଛନ୍ତି, ଯେତେବେଳେ ଆମେ କୌଣସି ଗୋଟେ ରଙ୍ଗ ମୁଭମେଣ୍ଟ ଏବଂ କୌଣସି ଗୋଟାଏ ବାଧା ଅସୁବିଧାକୁ ଆମେ ଡିଲ୍ କରିବାକୁ ଯାଉ, ଇନ୍ ୟୋର ଡିଲିଂ ୱିଥ୍ ୟୋର ଡିଫିକଲ୍ଟିଜ୍ ଆଣ୍ଡ ଦି ରଙ୍ଗ ମୁଭମେଣ୍ଟ ଦାଟ୍ ଆସେଲ୍ ୟୁ, ଯେଉଁ ଗୁଡ଼ିକ ଆମକୁ ବାରମ୍ବାର ଆକ୍ରମଣ କରୁଛନ୍ତି, ଯେଉଁ ଜିନିଷ ଗୁଡ଼ିକ ଦ୍ୱାରା, ଯେଉଁ ରଙ୍ଗ ମୁଭମେଣ୍ଟ ବା ଯେଉଁ ଖରାପ ଗତିବୃତ୍ତି ଗୁଡ଼ିକ ବା ଯେଉଁ ବାଧାବିଘ୍ନ ଅସୁବିଧା ଗୁଡ଼ିକ ଆମକୁ ପ୍ରତି ମୁହୂର୍ତ୍ତରେ ଆକ୍ରାନ୍ତ କରୁଛନ୍ତି, ଆମେ ଯେତେବେଳେ ତାଙ୍କ ସହିତ
डील करा को जाऊ आमे कौन करू मेकिंग द मिस्टेक ऑफ आइडेंटिफाइंग योरसेल्फ प्रोबेबली आमे गोटे मिस्टेक करू ता सहित पूरा निज को आइडेंटिफाई कर दो एते मात्रा रे आइडेंटिफाई हम तो कर दो जे आमे आज पार्ट ऑफ आवर ओन नेचर आमे तो ग्रहण कर नै जाऊ जे एगुडा को हमकु आउ हम निज प्रकृति रो गोटाए अंश बोली आमे ताको नै जाऊ ये गोटाए दिग यार चरम दिग एथिरे कौन असुविधा हुए ना या फल रे सेगुड़िक आम पाई असुविधा आम ये बोध योधटी आमर कमी आसे एवं जो यथार्थ आलोक राइट मूवमेंट राइट प्रोग्रेस ये हबार संभावना टी आम भितर आउ रहे ना से संभावना टी को आम हर बस कहीं आम लक्ष्य करिछु जे जने जदि सबुबले मिछ कथा कहे सबुबले मिछ उपर आश्रय करे एवं से भाविनी जे मिछ कथा कहबाटा तार स्वभाव सेतेबले कौन हुए ना माँ कहते एक्चुअली तार सत्य कहबार सामर्थ्य टी से क्रमे क्रमे हर बसे यहाँ तार हूँ गोटे प्रधान ड्रबैक एवं ता फल जो अग्रगति टी आम हबार कथा आम जो चाहूचे से अग्रगति आई पारे आम से भितर से कौन जो गोटे लाइक जस्ट लाइक ए स्क्विरल गोटे ये भाया गुंडुची भूसा भाया आम से भितर खाली घूरी बोलू से सर्कल भितर आउर बाहर को बाहरी पार ना बाहरी पारुनि आम भावि नौ जेहेतु से आम आम प्रकृतिर गोटाए अविच्छेद अंश आम सहित पूरा एकात्म हो जाइ आइडेंटिफाई हो तेणु आमको आवश्यक पड़ेनि ता फल आमर प्रधान जो लक्ष्य से लक्ष्य टी से विघ्नित हो जाए सत्य प्रकाशर संभावना आलोकर संभावना चेतना संभावना उच्चतर प्रकृतिर संभावना ये संभावना ये सब संभावना गुड़िकर बाट से बंद हो जाए ये हूँ गोटे चर्म जो दिग ये दिगटी को जदि जो ग्रहण कै तेल यही असुविधा हुए अन्य दिगटी जोबले काटिद कथा उठू कास्ट आउट आम सब बाहर को बाहर करदे जहाँ सब आम भाई रंग मुवमेंट्स हो जिते सब खराब गतिवृत्ति हूँ याते सब डिफिकल्टीज आम भितर रोच से गुड़िक आम भितर आम रखानी ताको सब बाहर को बाहर करदे बाहर को बाहर करदे कौन हम तार गोटे सुंदर वर्णना श्रीरंग सवित्री कर सवित्री कहते इन द मैलिग्नेंट हॉलोज ऑफ द वर्ल्ड इन इट्स सबकॉन्शियस कैवर्न पैसेजेस एम्ब्यूस्ड दे लाय दे मीन्स से जो लोअर नेचर निम्न प्रकृतिर अतिवृत्ति गुड़िक डिफिकल्टीज गुड़िक दे लाय वेटिंग देयर आवर टू लिव अपेक्षा करी से सुजोग को समय को अपेक्षा करी थांती जिते बड़े कि जंप कर बाहर को बाहरी आसवे कौटी था इन द मैलिग्नेंट हॉलोज ऑफ द वर्ल्ड पृथ्वी चेतनार जो हार्मफुल इंजुरीयस जो कैविटी अच्छी जो गर्त अच्छी हॉलोज रही तार भितर एवं अवचेतना भितर अवचेतनार जो लार्ज केव लाइक पैसेज गोटे अभार्म पैसेज विशाल गुंफा भाया जो पैसेज रही अवचेतना तार भितर से माने अम्ब्यूस्ड होती था पूरा कनसील्ड लुचिकी था लुचिकी रही जाती अपेक्षा करी तांकर समय को दे आर आवर टू लिव जो कि बाहर को बाहर यही कथाटी हुए बुझौं श्रीरंग सुंदर भाव व्हेन ए हैबिचुअल मूवमेंट लॉन्ग एम्बेडेड इन द नेचर इज कास्ट आउट गोटे अभ्यासगत गोटे गतिधारा दीर्घ दिन धरिकी आम प्रकृति में जी पूरा बद्धमूल हो रही था जिते बड़े आम काटिदी बाहर को बाहर करदे कौन हुए प्रकृति से जाए कड़े कड़े जाए इट टेक्स रिफ्यूज से कौटे आश्रय निए ना इन सम लेस एनलाइटेड पार्ट
ଅଫ୍ ଦି ନେଚର ଆମ ପ୍ରକୃତିର ଅପେକ୍ଷାକୃତ କମ୍ ଆଲୋକିତ ଯେଉଁ ଅଂଶ ଗୁଡ଼ିକ ରହିଛି, ପ୍ରକୃତିଟି ଆମର ସବୁଯାକ ସମଗ୍ର ପ୍ରକୃତିଟି ଆଲୋକିତ ହେଇନି, ବହୁଭାଗ ଅନ୍ଧକାର ଭିତରେ ରହିଛି। ଯେତେବେଳେ କୌଣସି ଗୋଟେ ରଙ୍ଗ ମୁଭମେଣ୍ଟକୁ ବା କୌଣସି ଗୋଟେ ଖରାପ ଗତିବୃତ୍ତିକୁ ଚିନ୍ତା ଚେତନା ଭାବନା ଯାହା ଆପଣ କୁହନ୍ତୁ, ତାକୁ ଯଦି ଆମେ ବାହାରକୁ କାଟି ଦେଇକରି ବାହାର କରିବାକୁ ଚେଷ୍ଟା କରୁ, ସେ ଆମର ଏଇ ଯେଉଁ ଯେଉଁ ପୋର୍ସନ୍ଟିକୁ ଆମେ ସଫା କରୁଛୁ ସେଠି ତ ସଫା ହେଇଯାଏ, ରହେ କେଉଁଠି ଯାଇକିରି ନା ଆମ ପ୍ରକୃତିର ଅପେକ୍ଷାକୃତ ଯେଉଁ ଅନ୍ଧକାର ଅଂଶଟି ରହିଛି ତାରି ଭିତରେ ରହେ। ମା ତାକୁ ଯେତେବେଳେ କହୁଛନ୍ତି ତାଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଭିତରେ, ସେତେବେଳେ କହୁଛନ୍ତି ସେ କ'ଣ କରେ ନା, ସେ ଯେଉଁ ଗତିବିଧି ଗୁଡ଼ିକ ରଙ୍ଗ ମୁମେଣ୍ଟ ଗୁଡ଼ିକ ସେମାନେ ଗୋଟେ ଅନ୍ଧକାର ଜାଗାକୁ ପଳାନ୍ତି, ଗୋଟେ ସେ ଘରର କୋଣରେ ଯେମିତି ଗୋଟେ ଛୋଟିଆ କଳା ସାପଟେ ଯେମିତି କଏଲ ମାରିକି ଥାଏ ଜଣା ପଡ଼େନି, ଏବଂ ସେ ସେଠି ଥାଏ ଲୁଚିକିରି ସୁଯୋଗକୁ ଅପେକ୍ଷା କରିଥାଏ, ସୁଯୋଗ ପାଇଲେ ସେ ବାହାରି ଆସିବ। ଠିକ ସେୟା ହୁଏ, ସେ ତ କହୁଛନ୍ତି ସେଇଠି ସେ ଯାଇ ରହେ। ଏବଂ ଯଦି ସବୁଯାକ ପ୍ରକୃତି ଭିତରୁ ତାକୁ ବାହାର କରିଦିଆଗଲା, ରେଷ୍ଟ ଅଫ୍ ଦି ନେଚର ଭିତରୁ ଯଦି ହୁଏ କାଷ୍ଟ ଆଉଟ୍ ଅଫ୍ ଦି ରେଷ୍ଟ ଅଫ୍ ଦି ନେଚର, ଠିକ ଅଛି, ଯଦି ସମ୍ପୂର୍ଣ୍ଣ ନେଚରରୁ ଆମେ ତାକୁ ବାହାର କରିବି ଦେଲୁ, ତେବେ ବି କ'ଣ ହୁଏ, ତେବେ ବି ଇଟ୍ ଟେକ୍ସ ରିଫ୍ୟୁଜ୍ ଇନ୍ ଦ ସବକନସିଏଣ୍ଟ। ଆମର ଯଦି ପ୍ରକୃତି ଠିକ ଅଛି, ଆମେ ସମଗ୍ର ପ୍ରକୃତିକୁ ଯଦି ସଫା କରିଦେଲୁ, ତା ଭିତରୁ ଯଦି ଆମର ଡିଫିକଲ୍ଟିଜ ଗୁଡ଼ିକ ରଙ୍ଗ ମୁଭମେଣ୍ଟ ଗୁଡ଼ିକୁ ଆମେ ଆଉ ପ୍ରଶ୍ରୟ ନ ଦେଲୁ ଏବଂ ବାହାର କରିଦେଲୁ, ସେ କୋଉଠି ଯାଇକି ରହେ, ସେ ଚାଲିଯାଏ ଅବଚେତନାର ଭିତରୁ, ଏବଂ ସେଇ ଜାଗାରୁ ଫ୍ରମ୍ ଦେୟାର ସେ କ'ଣ କରେ ନା ସର୍ଜେସ, ସେଇଠୁ ସେ ବାହାରେ। କେତେବେଳେ ବାହାରେ? ହ୍ୱେନ୍ ୟୁ ଲିଷ୍ଟ ଏକ୍ସପେକ୍ଟ ଇଟ୍, ଯେତେବେଳେ ଆମେ ଏକଦମ ଅତି କମ ଆମେ ତାକୁ ଏକ୍ସପେକ୍ଟ କରି ଆଶା କରୁ, ଯେ ଆମେ ଭାବୁଥାଉ ଯେ ଏଗୁଡ଼ାକ ଆଉ ନାହିଁ ଆମ ଭିତରେ, ଆଉ ନାହିଁ ଏଇ ଗତିବୃତ୍ତି ଗୁଡ଼ିକ ଆମ ଭିତରେ ଆଉ ନାହିଁ, ଆମେ ସେଗୁଡ଼ିକ ସବୁ ବାହାରକୁ ବାହାର କରିଦେଲୁ। ରାଗ ଆଉ ରାଗ ନାହିଁ ମୋ ଭିତରେ, ଲୋଭ ଲୋଭ ଆଉ ନାହିଁ, ଏ ଗତିବୃତ୍ତି ଗୁଡ଼ିକ ମୁଁ ସବୁ ସଫା କରିଦେଇଛି। କିନ୍ତୁ ଭାଇମାନେ ସେଗୁଡ଼ିକ ସେମିତି କରୁଛନ୍ତି, ସେ ସବୁ ଚାଲିଯାଇଥାଏ, ରହିଥାଏ କୋଉଠି ମାନେ ଅପେକ୍ଷା କରିକିରି ନା ସବକନସିୟସ୍ ଭିତରେ ଅବଚେତନା ଭିତରେ, କେତେବେଳେ ବାହାରେ, କମ ଅପ୍ କମ୍ସ ଅପ୍ ଇନ୍ ସଡନ୍ ଇନକନସେଣ୍ଟ ମୁଭମେଣ୍ଟସ, ଇନକନସେଣ୍ଟ ମୁଭମେଣ୍ଟସ। ଆମେ ଯେତେବେଳେ ପର୍ଯ୍ୟନ୍ତ ସଚେତନ ଭାବରେ ରହିଛୁ ସେ ପର୍ଯ୍ୟନ୍ତ ସେମାନେ ଆସିପାରନ୍ତି ନାହିଁ, କିନ୍ତୁ ଗୋଟେ ସମୟ ଗୋଟେ ଗତିବୃତ୍ତି ଯଦି ସେଇଟା ଅଚେତନାର ଗତିବୃତ୍ତି ହେଇଗଲା, ସ୍ଲାକେନି ଯୋଉଟା ଆମେ କହିବା, ଯେତେବେଳେ ଟିକେ ହୁଗୁଳା ହେଇଗଲା, ଢିଲା ହେଇଗଲା, ଯେଉଁଥିପାଇଁ ବାରମ୍ବାର ସେମାନେ କହୁଛନ୍ତି ସବୁବେଳେ କ'ଣ ରହିବ ନା ଗୋଟେ ଭିଜିଲାନ୍ସ ରହିବ, କନଷ୍ଟାଣ୍ଟ ଅନସିଜିଂ ଭିଜିଲାଣ୍ଟ, ଏଇ କଥା ଶବ୍ଦ ଗୁଡ଼ିକ ବାରମ୍ବାର ବ୍ୟବହାର ହେଉଛି। କାହିଁକି ଭିଜିଲାନ୍ସ କାହିଁକି ଦରକାର, ସତର୍କତା କାହିଁକି ଦରକାର, ଏଇଥିପାଇଁ ଦରକାର, ଯଦି କେତେବେଳେ ଆମେ ଅସତର୍କ ହେଇଗଲୁ, ଗୋଟେ ଇନକନସିଏଣ୍ଟ ମୁଭମେଣ୍ଟ ଆମ ଭିତରେ ହେଇଗଲା ଆସିଗଲା, ସେହି ସମୟକୁ ସେମାନେ ଅପେକ୍ଷା କରିଥାନ୍ତି ଏବଂ ପଳେଇ ଆସନ୍ତି। ଯଦି ସେଠୁ ବି ସେମାନେ ବାହାରିଗଲେ, ସବକନସିୟସ ଭିତରୁ ବି ଯଦି ଚାଲିଗଲେ, ଅର୍ ଇଫ୍ ଇଟ୍ ଗୋଜ୍ ଆଉଟ୍, ତାହେଲେ କ'ଣ ହୁଏ, ରିମେନ୍ସ ଇନ୍ ୱେଟ୍ ଇନ୍ ଦ ଏନ୍ଭାରମେଣ୍ଟାଲ ବିଙ୍ଗ ଥ୍ରୁ ହୁଇଚ୍ ଦି ୟୁନିଭର୍ସାଲ ନେଚର ୱାର୍କସ। ଯଦି ସେଠୁ ବା ସବକନସିୟସ ଭିତରୁ ବା ସେମାନେ ଚାଲି ଯାଉଛନ୍ତି ଧୀରେ ଧୀରେ, କେମିତି ସ୍ତର ପରେ ସ୍ତର ସେମାନେ ପଳାଉଛନ୍ତି, ଦେଖନ୍ତୁ ଯଦି ବାହାର କରିଦିଆହେଉଛି, ବାହାର କଲେ ପ୍ରକୃତିରେ ସେମାନେ କୁଆଡ଼େ ଯାଉନାହାନ୍ତି, ପ୍ରଥମେ ତ ଆମ ପ୍ରକୃତିର କୌଣସି ଗୋଟେ ଅନ୍ଧକାର କୋଣରେ ରହୁଛନ୍ତି, ଯଦି ସେଠୁ ଆମେ ବାହାର କରିଦେଲେ ତାପରେ ଅବଚେତନା ଭିତରକୁ ପଶି ଯାଉଛନ୍ତି, ସୁଯୋଗ ଦେଖିକି ସେ ସମୟ ସେଠୁ ମଧ୍ୟ ସେମାନେ ବାହାରୁଛନ୍ତି ସେହିସବୁ ମନ୍ଦ ଗତିବିଧି ଗୁଡ଼ିକ, କିମ୍ବା ସେଠି ବି ଯଦି ଚାଲିଗଲେ ଆହୁରି ତଳକୁ, ତାହେଲେ ସେ ବାତାବରଣ ଭିତରେ ଯେଉଁ ଏନ୍ଭାୟରମେଣ୍ଟାଲ ବିଙ୍ଗ ଯେଉଁ ରହିଛି, ପରିବେଶଗତ ଯେଉଁ ସତ୍ତା, ତାହାରି ଭିତରେ ସେମାନେ ଅପେକ୍ଷା କରି ରହନ୍ତି, ଯେଉଁ ପରିବେଶଗତ ସତ୍ତା ଭିତରେ ଦେଇକି କି ଆମର ଯେଉଁ ୟୁନିଭର୍ସାଲ ନେଚର ବିଶ୍ୱଗତ ପ୍ରକୃତି ରହିଛି, ସେ ବିଶ୍ୱଗତ ପ୍ରକୃତି ଯେଉଁ କ୍ରିୟା କରେ, ସେଇଠି ଯାଇକି ସେମାନେ ଅପେକ୍ଷା କରିକି ରହନ୍ତି, ଏବଂ ସେଇ ଜାଗାରୁ ଆଟାକ୍ସ ଫ୍ରମ୍ ଦେୟାର, ସେଇଠୁ ସେମାନେ ଆକ୍ରମଣ କରନ୍ତି। କେମିତି ଆକ୍ରମଣ କରନ୍ତି ନା, ଆଜ୍ ଏ ଫୋର୍ସ ଫ୍ରମ୍ ଆଉଟସାଇଡ୍,
ବାହାରର ଗୋଟେ ଶତ୍ରୁ ଶକ୍ତି ହିସାବରେ ସେମାନେ ଆକ୍ରମଣ କରନ୍ତି, ଟ୍ରାଇଂ ଟୁ ରିକଭର ଇଟ୍ ସି କିଙ୍ଗଡମ୍। ତାଙ୍କର ଯେଉଁ ନିଜ ରାଜ୍ୟଟିକୁ ସେମାନଙ୍କୁ ବାହାର କରିଦିଆଯାଇଥିଲା, ଏକ୍ସଚେଞ୍ଜ କରିଦିଆଯାଇଥିଲା, ନିର୍ବାଚିତ କରିଦିଆଯାଇଥିଲା, ସେହି ରାଜ୍ୟଟିକୁ ପୁନର୍ବାର ଫେରିବା ପାଇଁ ସେ ଶକ୍ତି ଗୁଡ଼ିକ ଆକ୍ରମଣ କରିଆସନ୍ତି। କେମିତି ନା ବାଇ ଏ ସଜେସନ୍ ଅର୍ ରିପିଟେସନ୍ ଅଫ୍ ଓଲ୍ଡ ମୁଭମେଣ୍ଟସ୍। ଗୋଟେ ଖରାପ ସଜେସନ୍, କିଛି ଗୋଟେ ଗୋଟେ ମତାମତ ବା ପରାମର୍ଶ, ଏଭଳି କିଛି ଗୋଟେ ଜିନିଷ, କିମ୍ବା ପୁରୁଣା ସେ ଯେଉଁ ଗତିବୃତ୍ତିର ଗୋଟେ ରିପିଟେସନ୍, ୟାରି ମାଧ୍ୟମରେ ସେ ବାହାରେ ଅପେକ୍ଷା କରିଥିବା ସେ ଯେଉଁ ଶତ୍ରୁ ରୂପୀ ଆମର ଯେଉଁ ଆମେ ଦେଖିଲେ ରଙ୍ଗ ମୁଭମେଣ୍ଟସ୍, ଡିଫିକଲ୍ଟିଜ୍, ଅବଷ୍ଟାକଲ୍ସ, ଯାହା ସବୁ ଆମେ ବାହାରକୁ ବାହାର କରିଦେଇଥିଲେ, ସେମାନେ ପୁଣି ଥରେ ଆମ ଭିତରକୁ ଆସିବା ପାଇଁ ଆକ୍ରମଣ ଆରମ୍ଭ କରିଦିଅନ୍ତି। ଯଦି ବାହାରକୁ ବାହାରେ କରିଦେଲେ ତାହେଲେ ଏଇଭଳିଆ ଅସୁବିଧାଟି ହୁଏ, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିଲେ ଆମ ପାଇଁ ସମ୍ଭାବନା ଅଛି ପୁନର୍ବାର ସେ ଆକ୍ରମଣର ଶିକାର ହେବା। ଯଦି ଆମେ କୌଣସି ଗୋଟେ ଇନକନସିଏଣ୍ଟ ମୁଭମେଣ୍ଟ ଭିତରୁ ଖସି ପଡ଼ିଲୁ, ଅଚେତନ ଗତିବୃତ୍ତି ଭିତରୁ ଖସି ପଡ଼ିଲୁ, ତାହେଲେ ସେତେବେଳେ ସେମାନେ ଆସିଗଲେ ସାଙ୍ଗେ ସାଙ୍ଗେ ଆକ୍ରାନ୍ତ କରିଦେଲେ ସବକନସିଏଣ୍ଟରୁ ବାହାରିକି। କିମ୍ବା ବାହାର ପରିବେଶଗତ ଯେଉଁ ପ୍ରଭାବ ରହିଛି ତା ଭିତରୁ ମଧ୍ୟ ବିଭିନ୍ନ ପ୍ରକାର ବାୟାର ସଜେସନ୍ସ, ଓଲ୍ଡ ମୁଭମେଣ୍ଟସ୍ ଆକାରରେ ଆମ ଭିତରକୁ ସେଗୁଡ଼ିକ ପଶି ଆସନ୍ତି, ଏବଂ ତା ଦ୍ୱାରା ମଧ୍ୟ ଆମକୁ ଆକ୍ରାନ୍ତ କରିକିରି ଆମ ଭିତରେ ପୁଣି ତାଙ୍କର ଯେଉଁ ସାମ୍ରାଜ୍ୟଟି, ସେଇ ଯେଉଁ ନିମ୍ନ ପ୍ରକୃତି, ସେଇ ଯେଉଁ ବାଧାବିଘ୍ନର ସାମ୍ରାଜ୍ୟ, ସେଇମାନେ ପୁଣି ଥରେ ଓଲ୍ଡ ମୁଭମେଣ୍ଟସର ଯେଉଁ ସାମ୍ରାଜ୍ୟ ଆମ ଭିତରେ ଚାଲିଥିଲା ଗତିବୃତ୍ତି ଗୁଡ଼ିକ, ସେଗୁଡ଼ିକୁ ପୁଣି ପ୍ରତିଷ୍ଠିତ କରିବା ପାଇଁ ସେମାନେ ଚେଷ୍ଟା ହିଁ କରନ୍ତି। ଇଏ ଗୋଟେ ଅସୁବିଧାଟି ରହିଲା। ସେଥିପାଇଁ ଶ୍ରୀମନ୍ତ କହୁଛନ୍ତି ଏ ଦୁଇଟି ଯାକ ବାଟ ରୁହେ। ଆମେ ଆଉ ଟିକେ ଭଲକି ଦେଖିବା ଯେ କିଭଳି ଭାବରେ ସେମାନେ ପ୍ରକୃତି ଭିତରେ ଆସି କେମିତି କାମ କରନ୍ତି, କିନ୍ତୁ ତା ପୂର୍ବରୁ ଦେଖିନେବା ଯେ ଏଠି ଆକ୍ଚୁଆଲି ଆମକୁ କରିବାର କ'ଣ ଅଛି। ସେମାନେ କହୁଛନ୍ତି ଈଶ୍ୱର ରାତ ଡ୍ର ବ୍ୟାକ୍ ଫ୍ରମ୍ ଦେମ୍। ସବୁଠାରୁ ଉପାୟ ହେଉଛି ସେ ଯେଉଁ ମନ୍ଦ ଗତିବୃତ୍ତି ଗୁଡ଼ିକ କଥା କୁହନ୍ତୁ, ବାଧାବିଘ୍ନ ଗୁଡ଼ିକ କଥା କୁହନ୍ତୁ, ଯାହା କୁହନ୍ତୁ, ତା ପାଖରୁ ନିଜକୁ ଫେରେଇ ନେବା, ଡ୍ର ବ୍ୟାକ୍, ବା ଅନ୍ୟ କଥାରେ କହିଲେ ଡିଟାଚ୍ ଆଣ୍ଡ ଡିସୋସିଏଟ୍ ଫ୍ରମ୍ ଦେମ୍। ତାଙ୍କଠୁ ଅଲଗା ହେଇଯିବା, ତାଙ୍କ ଅଲଗା ହେଇକି ପୃଥକ ଭାବ ହେଇଯିବ, ଯେଉଁଟା ଯେଉଁଟାକୁ ଆମେ କହୁଛୁ କି ମୁମେଣ୍ଟ ଅଫ୍ ଡିଟାଚମେଣ୍ଟ ବା ପ୍ରୋସେସ୍ ଅଫ୍ ଡିଟାଚମେଣ୍ଟ, ପୃଥକୀକରଣର ଧାରା ବା ପୃଥକୀକରଣର ପ୍ରୋସେସ୍, ଗତି ଗତିବୃତ୍ତି। ରିଗାର୍ଡ ଦେମ୍ ଆଜ୍ ମୁମେଣ୍ଟସ୍ ଅଫ୍ ଦି ୟୁନିଭର୍ସାଲ୍ ଲୋୟର୍ ଇମ୍ପରଫେକ୍ଟ ଆଣ୍ଡ ଇମ୍ପ୍ୟୁର ନେଚର। ତାଠାରୁ ଆମେ ନିଜକୁ ଅଲଗା କରିନେବା ଏବଂ ସେମାନଙ୍କୁ ଏଇଭଳି ଭାବରେ ଦେଖିବା ଯେମିତିକି ସେମାନେ ହେଉଛନ୍ତି ଯେ ଯେଉଁ ବିଶ୍ୱଗତ ନିମ୍ନ ପ୍ରକୃତି ଯେଉଁ ରହିଛି, ଲୋୟର୍ ଇମ୍ପରଫେକ୍ଟ ଆଣ୍ଡ ଇମ୍ପ୍ୟୁର ନେଚର ଯେଉଁ ରହିଛି, ଅଶୁଦ୍ଧ ପ୍ରକୃତି, ନିମ୍ନ ପ୍ରକୃତି ଯେଉଁ ବିଶ୍ୱଗତ ଭାବେ ରହିଛି, ତାରି ଏଗୁଡ଼ିକ ହେଉଛନ୍ତି ମୁଭମେଣ୍ଟ। ଏବଂ ସେମାନେ ଯିଏକି ଏଭଳି ଗୁଡ଼ିଏ ଶକ୍ତି ଆମ ଭିତରକୁ ଦ୍ୟାଟ୍ ଏଣ୍ଟର ଇନ୍ ଟୁ ୟୁ, ଆମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଟ୍ରାଏ ଟୁ ମେକ୍ ୟୁ ଦ୍ୟାର୍ ଇନ୍ଷ୍ଟ୍ରୁମେଣ୍ଟ, ଆମକୁ ସେମାନଙ୍କର ଯନ୍ତ୍ର ରୂପେ ପରିଣତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଫର୍ ଦେୟାର ସେଲ୍ଫ ଏକ୍ସପ୍ରେସନ୍, ସେମାନଙ୍କର ଆତ୍ମ ପରିପ୍ରକାଶ ପାଇଁ, ଆମରି ମାନଙ୍କ ଭିତରେ ଦେଇକରି ସେଇ ଯେଉଁ ଇମ୍ପରଫେକ୍ଟ ଏବଂ ଇମ୍ପ୍ୟୁର ନେଚର, ଅପରିପୂର୍ଣ୍ଣ ଏବଂ ଅଶୁଦ୍ଧ ପ୍ରକୃତି, ବିଶ୍ୱଗତ ନିମ୍ନ ପ୍ରକୃତିର ଯେଉଁ ଧାରା ଗୁଡ଼ିକ, ସେଗୁଡ଼ିକ ଆମ ଭିତରେ ଦେଇକି ନିଜକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ଆମେ ତାକୁ ଦେଖିବାକୁ ଆରମ୍ଭ କରିବା, ତାଙ୍କଠୁ ଅଲଗା ହେବା, ଡିଟାଚ୍ ହେବା, ତାଙ୍କ ସହିତ ଆସୋସିଏଟ୍ ହେବା ନାହିଁ, ସହଯୋଗୀ ହେଇକି ଯୋଡ଼ି ହେଇକି ରହିବା ନାହିଁ, ଡିସୋସିଏଟ୍ ହେଇଯିବା, ଏବଂ ଏଇଭଳି ଭାବରେ ଆମେ ତାଙ୍କୁ ଲକ୍ଷ୍ୟ କରିବା। ତା ଫଳରେ କ'ଣ ହେବ ନା ବାଇ ସୋ ଡିଟାଚିଂ, ଡିସୋସିଏଟିଂ ଆଣ୍ଡ ଷ୍ଟାଣ୍ଡିଂ ବ୍ୟାକ୍, ଏଇଭଳି ଭାବରେ ଆମେ ଅଲଗା ହେଇକିରି ତାଙ୍କ ସହିତ ସମ୍ମିଳିତ ହେଇକିରି ନ ରହିକିରି ଏବଂ ଷ୍ଟାଣ୍ଡିଂ ବ୍ୟାକ୍, ସେହିସବୁ ଗତିବୃତ୍ତି ଗୁଡ଼ିକ ଠାରୁ ନିଜକୁ ଅପସରେଇ ନେଇକିରି ପଛରେ ଯେତେବେଳେ ଆମେ ରହିବା, ସେତେବେଳେ କ'ଣ ହେବ ନା ଇଟ୍ ୱିଲ୍ ବି ଇଜିଅର୍ ଟୁ ଫର୍ ୟୁ ଟୁ ଫାଇଣ୍ଡ ଏ କ୍ୱାଏଟ୍ ପ୍ଲେସ୍ ଇନ୍ ୟୋର୍ ସେଲ୍ଫ, ଯାହାଫଳରେ କି ଆମ ଭିତରେ ଗୋଟେ ଷ୍ଟେବିଲିଟି, ଯଥାର୍ଥ ଯେଉଁ କ୍ୱାଏଟ୍, ଯେଉଁ ଶାନ୍ତ ନିରବ ଗୋଟାଏ ପ୍ରକାର ସନ୍ତୁଳନ, ଗୋଟେ ପ୍ରକାର ସ୍ଥିରତା, ଏଇଗୁଡ଼ିକ ଆମ ଭିତରେ ତିଆରି ହେଇପାରିବ, ଆମେ
ତିଆରି କରିବାଟା ସହଜ ହେବ। ତା ସହିତ ଆମେ ଯଦି ମିଶିକି ନ ରହିବା, ତାଠୁ ଅଲଗା ହେଇଯିବା ସେସବୁ ଅତିବୃତ୍ତି ଗୁଡ଼ିକ ପାଖରୁ, ସେସବୁ ବାଧାବିଘ୍ନ ଗୁଡ଼ିକ ପାଖରୁ, ସେସବୁ ଇମ୍ପରଫେକ୍ଟ ଏବଂ ଇମ୍ପିଓର ଯେଉଁ ଲୋୟର ନେସେସ ରହିଛନ୍ତି ସେମାନଙ୍କ ପାଖରୁ ଅଲଗା ହେଇଯିବା, ଏବଂ ଅଲଗା ହେଇକି ତାକୁ ଆମେ ଦେଖିବା ଯେ ଏଗୁଡ଼ିକ ଖାଲି ବାହାର ପୃଥିବୀଗତ ଏଇ ନିମ୍ନ ପ୍ରକୃତିର ଏମାନେ ହେଉଛନ୍ତି ସବୁ ଶକ୍ତି, ଆମରି ଭିତରେ ଦେଇକି ମାନେ ଚାହୁଁଛନ୍ତି ତାଙ୍କର ନିଜର କ୍ରିୟା ଗୁଡ଼ିକ ପ୍ରକାଶ କରିବା ପାଇଁ, ଆମମାନଙ୍କୁ ତାଙ୍କର ଗୋଟେ ଗୋଟେ ଯନ୍ତ୍ର ରୂପେ ଗ୍ରହଣ ତିଆରି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯଦି ଏଇ କଥାଟିକୁ ଆମେ ବୁଝିଯିବା ଏବଂ ଏଭଳି ଭାବେ ତାଙ୍କୁ ଗ୍ରହଣ କରିବା, ତାହେଲେ ସହଜ ହେବ ଆମ ଭିତରେ ଗୋଟାଏ ଇକ୍ୱିଲିବ୍ରିୟମ, ଗୋଟେ ଫଏଜ, କ୍ୱାଏଟ୍ ଫଏଜ, ଶାନ୍ତ ନିରବ ଗୋଟେ ସମତାର ସନ୍ତୁଳନର ଅବସ୍ଥାଟି ଆମ ଭିତରେ ତିଆରି ହେବାକୁ ସହଜ ହେଇପାରିବ। ଏବଂ ବିହାଇଣ୍ଡ ଦି ସର୍ଫେସ୍ ଷ୍ଟ୍ରଗଲ୍, ଏ ଯେଉଁ ସର୍ଫେସ୍ ଷ୍ଟ୍ରଗଲ୍, ବାହ୍ୟ ଜୀବନରେ ଯେଉଁ ଆମେ ସଂଘର୍ଷ ଚାଲିଛି ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବିରୋଧୀ ଶକ୍ତିମାନଙ୍କ ସହିତ ଆମର ଯେଉଁ ଅହରହ ଗୋଟେ ସଂଘର୍ଷ ଚାଲୁଛି, ତାରି ଭିତରୁ ୱି କ୍ୟାନ୍ ମୋର ଇଫେକ୍ଟିଭଲି କଲ୍ ଇନ୍ ଦ ହେଲ୍ପ। ଆମେ ଗୋଟେ ଶକ୍ତିକୁ, ମାଙ୍କର ଶକ୍ତିକୁ ଆବାହନ କରିପାରିବା ଇଫେକ୍ଟିଭଲି। ଏବେ କାହିଁକି କରିପାରୁନେ? ଏବେ ଏଇଥିପାଇଁ କରିପାରୁନେ ଯେ ଆମ ଭିତରେ ଗୋଟେ କ୍ୱାଏଟ୍ ପଏଜ୍, ଯେଉଁ ଗୋଟେ ଶାନ୍ତ ସନ୍ତୁଳିତ ଅବସ୍ଥା ବା ଗୋଟେ ସ୍ଥିରତାର ଅବସ୍ଥା ତିଆରି ହେବାର କଥା, ଯେଉଁ ଅବସ୍ଥା ତିଆରି ହେଲେ କି ଆମେ ମାଙ୍କର ଶକ୍ତିକୁ ଯଥାର୍ଥରେ ଆମ ଭିତରକୁ ଡାକିପାରିବା, ଟୁ ଡେଲିଭର ଡେଲିଭର ଫ୍ରମ୍ ଦିଜ୍ ଲୋୟର ମୁମେଣ୍ଟସ। ଆମକୁ ଆମକୁ ଏଇ ଯେଉଁ ନିମ୍ନ ପ୍ରକୃତି ଭିତରୁ ବାହାର କରିବାର ସାହାଯ୍ୟ କରିବା ପାଇଁ ଆମେ ଯଦି ମାଙ୍କୁ ଡାକିବା, କେତେବେଳେ ଡାକିବାର ଆମେ କାପେବୁଲ ହେଇପାରିବା ନା? ଯେତେବେଳେ ଆମେ ଏମିତି ଗୋଟାଏ ଆମ ନିଜ ଭିତରେ ଶାନ୍ତ ସନ୍ତୁଳନ ଅବସ୍ଥା ତିଆରି କରିବା, ଏବଂ ସେଇଠି କେତେବେଳେ ତିଆରି ହେବ ନା? ଯେତେବେଳେ ଆମେ ଏଇଭଳିଆ ଗତିପ୍ରତି ପାଖରୁ ନିଜକୁ ଅଲଗା କରିକିରି ଦେଖିପାରିବା ଏବଂ ରହିପାରିବା, ସେଇ ଯେଉଁ ଡିଭାଇନ୍ ପ୍ରେଜେନ୍ସ, ମାଙ୍କର ଯେଉଁ ଦିବ୍ୟ ଉପସ୍ଥିତି, ସେ ହିଁ ତାଙ୍କର ସମଗ୍ର ଶକ୍ତି, ଆଲୋକ, ଆନନ୍ଦ, ଚେତନା, ବିସ୍ତୃତି ଏସବୁ ସହିତ ଆର୍ ଆବୋଭ ୱେଟିଂ ଟୁ ଡିସେଣ୍ଡ ଇନ୍ ୟୁ। ସେଗୁଡ଼ିକ ସବୁ ଅପେକ୍ଷା କରିକି ରହିଛି ଆମ ଭିତରକୁ ଓହ୍ଲେଇ ଆସିବା ପାଇଁ, ଅପେକ୍ଷା କରିଛନ୍ତି ମା ମା ଯେତେବେଳେ ଶ୍ରୀଙ୍ଗ ଲେଖୁଛନ୍ତି ମହାଲକ୍ଷ୍ମୀଙ୍କ ଚାପ୍ଟରରେ ମା ବହିରେ, ସେତେବେଳେ ସେଠି ଗୁଡ଼ିକ ଲେଖୁଛନ୍ତି ସେ ତାଙ୍କର ମୁଖ ଉପରେ ଓଢ଼ଣା ଟାଣି ଦିଅନ୍ତି ଏବଂ ଅପେକ୍ଷା କରି ରହନ୍ତି ଏହି ତିକ୍ତ ବିଷାକ୍ତ ଦାନବ ସଭ୍ୟ ଉପଚାର ପ୍ରତ୍ୟାଖ୍ୟାନ ଏବଂ ବିଦୃତ ହେଲା ପରେ ପୁନର୍ବାର ସେ ତାଙ୍କର ଆନନ୍ଦମୟ ପ୍ରଭାବ ବିସ୍ତାର କରନ୍ତି। ଏଇଭଳିଆ ଗୋଟେ ସେଣ୍ଟେନ୍ସ ଲେଖିଛନ୍ତି। ତ ସେଇଭଳିଆ ମା ଅପେକ୍ଷା କରିଥାନ୍ତି। ଆମେ ଯଦି ଏମିତି ନିଜକୁ ଡିଟାଚ କରୁ, ଆମ ଭିତରେ ଯଦି ଗୋଟେ ଏକ୍ଚୁଆଲି ଶାନ୍ତ ସନ୍ତୁଳନ ଅବସ୍ଥାଟି ଆମ ଭିତରେ ତିଆରି ହୁଏ, ମାଙ୍କର ସେ ଶକ୍ତି ଗୁଡ଼ିକୁ ଆବାହନ କରିବାର ସାମର୍ଥ୍ୟ ଆମ ଭିତରେ ଆସେ ଏବଂ ମା ମଧ୍ୟ ଆମ ଭିତରକୁ ଆସନ୍ତି। ୟୁ କ୍ୟାନ୍ କଲ୍ ଇଟ୍ ଡାଉନ୍ ଏଗେନ୍ ଆଣ୍ଡ ଏଗେନ୍ ଟିଲ୍ ଇଟ୍ ବିଗିନ୍ସ ଟୁ ସେଟଲ୍। ମାଙ୍କର ଏଇ ଯେଉଁ ପ୍ରେଜେନ୍ସ, ତାଙ୍କର ଯେଉଁ ଉପସ୍ଥିତି, ତାଙ୍କର ଲାଇଟ୍, ତାଙ୍କର ଫୋର୍ସ, ତାଙ୍କର ଜୟ, ତାଙ୍କ ଶକ୍ତି, ଆଲୋକ, ଆନନ୍ଦ, ହ୍ୱାଇଟନେସ୍, ଏଇ ସବୁ ଗୁଡ଼ିକ ଆମ ଭିତରେ ସେଟଲ୍ ହେବା ପାଇଁ ଆମେ ବାରମ୍ବାର ବାରମ୍ବାର ତାଙ୍କୁ ଡାକିବାର ସାମର୍ଥ୍ୟଟିଏ ପାଉ ଏବଂ ଆମ ଭିତରେ ସିଏ ସେଟଲ୍ ହେବାକୁ ମଧ୍ୟ ଆରମ୍ଭ କରେ। ୟୁ ୱିଲ୍ ଫିଲ୍, ୟୁ ୱିଲ୍ ବି ଏୱେର୍ ଅଫ୍ ଦି ପ୍ରେଜେନ୍ସ ଆଣ୍ଡ ଦି ପାୱାର୍ ଅଫ୍ ଦି ମଦ୍। ଆମେ ସେତେବେଳେ ମାଙ୍କର ଶକ୍ତିର ଯେଉଁ ଉପସ୍ଥିତି, ତାଙ୍କର ପ୍ରେଜେନ୍ସ ଆଣ୍ଡ ପାୱାର୍, ତାଙ୍କ ଉପସ୍ଥିତି ଏବଂ ତାଙ୍କ ଶକ୍ତି, ତାକୁ ଅନୁଭବ କରିବାକୁ ଆରମ୍ଭ କରୁ, ସେ ଭିତରେ ସେ ବିଷୟରେ ସଚେତନ ହେବାକୁ ମଧ୍ୟ ଆମେ ସଚେତନ ହେଇପାରୁ। ଏମିତି ଗୋଟେ ସ୍ଥିତି ଆମର ହୁଏ ଯଦି ଆମେ ବାସ୍ତବିକ ଏଥିରୁ ଡିଟାଚ ହେଇଯାଉ। କିନ୍ତୁ ଇଏ ସବୁ ଏଇ ପ୍ରୋସେସ୍ ଅଫ୍ ଡିଟାଚମେଣ୍ଟ, ଏଇଟିକୁ ମଧ୍ୟ କାର୍ଯ୍ୟକାରୀ କରିବା ଆଗରୁ ଆମକୁ ଆଉ ଟିକେ ଏ ବିଷୟରେ ସ୍ପଷ୍ଟ ହେଇଯିବା ଦରକାର, ଆମ ଭିତରେ ଗୋଟେ ସ୍ପଷ୍ଟ ବୋଧ ତିଆରି ହେବା ଦରକାର, ଏବଂ ଆଉ କେତେ ଗୁଡ଼ିଏ ବିଶେଷ ଜିନିଷ ରହିଛି ଯେଉଁଗୁଡ଼ିକୁ ଆମେ ଜାଣିଲେ ଏଇ ଯେଉଁ ପ୍ରୋସେସ୍ ଅଫ୍ ଡିଟାଚମେଣ୍ଟ ବା ମେଥଡ୍ ଅଫ୍ ଡିଟାଚମେଣ୍ଟ ଆମେ ଯାହାକୁ, ଏଇଟିକୁ ଆମେ ଯଥାର୍ଥରେ ଆମ ଭିତରେ କାର୍ଯ୍ୟକାରୀ କରିପାରିବା।
ଯୋଉ ଆଟିଚ୍ୟୁଡ଼ଟି ଆଗକୁ ଆମକୁ ଦରକାର ୟା ପାଇଁ ପ୍ରଥମ କଥା ସେମାନେ କହୁଛନ୍ତି ୱାନ୍ ଅଟ୍ ନଟ୍ ଟୁ ଓରି ଆଇଦର ଆମେ ଡିଟାଚମେଣ୍ଟ କଥା କହୁ ମାନେ ନିଜକୁ ଅଲଗା କରିବା ପୃଥକ କରିବାର କଥାଟି କହୁ କିମ୍ବା ତା ଉପରେ ବିଜୟ ହାସଲ କରିବାର କଥାଟି କହୁ ଯୋଉ କଥାଟି ହଉ ପଛକେ ବ୍ୟସ୍ତ ହେବା ସେ ବିଷୟରେ ଆଦୌ ଉଚିତ ନୁହେଁ ଅଲସୋ ୱାନ୍ ଅଟ୍ ନଟ୍ ଟୁ ବି ନେଗ୍ଲିଜେଣ୍ଟ ଯେତେବେଳେ ବ୍ୟସ୍ତ ହେବାର କଥାଟି ହୁଏ ନାହିଁ ଅନ୍ୟ ପକ୍ଷରେ ଆମେ ଇମିଡିଏଟଲି ଆଉ ଗୋଟେ ଚରମ ଏକ୍ସକ୍ଲୁସିଭ ପଏଣ୍ଟକୁ ପହଞ୍ଚିଯାଉ ଯଦି ବ୍ୟସ୍ତ ହେବାର କିଛି ନାହିଁ ଆମେ ସେତେବେଳେ ଆଉ ନେଗ୍ଲେକ୍ଟ କରିଦେବୁ ଅବହେଳା ମଧ୍ୟ ହେଇଯାଏ କିନ୍ତୁ ବାରମ୍ବାର ଶ୍ରୀଙ୍କୁ ମୁଁ ସଚେତନ କରେଇଛନ୍ତି ଏଠି ଜଣେ ବ୍ୟସ୍ତ ହେବା ଉଚିତ ନୁହେଁ ଅନ୍ୟ ପକ୍ଷରେ ଅଟ୍ ନଟ୍ ଟୁ ବି ନେଗ୍ଲିଜେଣ୍ଟ ଜଣେ ମଧ୍ୟ ହେଳା କରିବା ଉଚିତ ନୁହେଁ ଦ୍ୟାଟ୍ ଇଜ୍ ୱାନ୍ ଅଟ୍ ନଟ୍ ଟୁ ଗିଭ୍ ଦି ଆସେଣ୍ଟ ଅଫ୍ ଦି ୱିଲ୍ ଅର୍ ଦି ରିଜନ୍ ଟୁ ଦିଜ୍ ମୁଭମେଣ୍ଟ ଇଚ୍ଛାର ଆସେଣ୍ଟ ସ୍ୱୀକୃତି ଏଇ ଯୋଉ ମୁଭମେଣ୍ଟ ଗୁଡ଼ିକ ରଙ୍ଗ ମୁଭମେଣ୍ଟ ଗୁଡ଼ିକ ହଉ ବା ଯୋଉ ପ୍ରକାର ଅବଷ୍ଟାକଲ୍ସ ବାଧାବିଘ୍ନ ଗୁଡ଼ିକ ହଉ ବା ଯୋଉ ନିମ୍ନ ପ୍ରକୃତିର କ୍ରିୟାଧାରା ଗୁଡ଼ିକ ଗୁଡ଼ିକ ହଉ ଆମେ ତାକୁ ଆମ ଇଚ୍ଛା ଶକ୍ତିର ସମ୍ମତି ଦେବା ନାହିଁ କିମ୍ବା ତାକୁ ଆମର ଯୁକ୍ତି ଦେଇକରି ଆମେ ପ୍ରୁଫ କରିବାକୁ ଚେଷ୍ଟା କରିବାନି ଏଇଠିକି ଆମେ କେବେ କରିବା ନାହିଁ ଏଇଟା ଗୋଟେ ଭୟ ଥାଏ ଆମେ ଦେଖୁ ଅନେକ ସମୟରେ ସେଟାକୁ ଆମେ ଆମର ଯୋଉ ରିଜନ୍ ରହିଛି ତର୍କ ବୁଦ୍ଧି ତର୍କ ବୁଦ୍ଧିଟି ନାନା ପ୍ରକାର ତର୍କ ଦେଇକରି ଆମକୁ କନଭିନ୍ସ କରିଦିଏ ଯେ ଠିକ୍ ଅଛି ଏଇଟା ଏମିତି ଚଳିବ ଏଇଟା ହିଁ ଇଏ କିଛି ଅସୁବିଧା ନାହିଁ ଏଇଭଳି ଭାବରେ ନେଇଯାଏ ନେଭର କନସେଣ୍ଟ ଟୁ ଦ ଆଇଡିଆଜ ସଜେସନ୍ସ ଫିଲିଙ୍ଗସ୍ ଦ୍ୟାଟ୍ ବ୍ରିଙ୍ଗ ବ୍ୟାକ୍ ଦ କ୍ଲାଉଡ୍ ବା କନଫ୍ୟୁଜନ୍ ବା ରିମୋଟ୍ ଯୋଉ ଆଇଡିଆ ଗୁଡ଼ାକ ଯୋଉ ବିଚାର ଯୋଉ ଧାରଣା ଯୋଉ ପ୍ରକାର ମତାମତ ଯୋଉ ପ୍ରକାର ଅନୁଭୂତି ଆମକୁ ବ୍ରିଙ୍ଗ ବ୍ୟାକ୍ ଦି କନଫ୍ୟୁଜନ୍ ଆମକୁ ପୁଣି ଥରେ ଗୋଟାଏ ଦ୍ୱନ୍ଦ୍ୱ ଗୋଟାଏ ବିଦ୍ରୋହ ଗୋଟାଏ ଅନ୍ଧକାର ଭିତରକୁ ଟାଣି ନେଉଛନ୍ତି ସେଇଭଳି ଜିନିଷକୁ ନେଭର କନସେଣ୍ଟ ଆମେ ତାକୁ କେବେ ହେଲେ ସମ୍ମତି ଦେବା ନାହିଁ ଇଟ୍ ଇଜ୍ ଦି କନସେଣ୍ଟ ଦ୍ୟାଟ୍ ମେକ୍ସ ଦେମ୍ ଷ୍ଟ୍ରଙ୍ଗ ଟ୍ରିଗର ସେ ଘଟଣା ଘଟିବା ପାଇଁ ଆମେ ଯୋଉ ସମ୍ମତିଟି ଦଉ ଏ ଡିଟାଚମେଣ୍ଟର ଇଏ ହେଉଛି ସବୁ ଆଟିଚ୍ୟୁଡ୍ ଆମେ ଯଦି ସମ୍ମତି ଦେଲୁ ତାହେଲେ ଆମେ ଡିଟାଚ କେମିତି ହେଲୁ ତା ସହିତ ହେଇପାରିଲୁନି ତେଣୁ ଏଇ ଧାରାଟି ହେଉଛି ଯେ ଆମେ ତାକୁ କନସେଣ୍ଟ ଦେବାନି ଆମ ଭିତରେ କ'ଣ ପ୍ରଥମତଃ ଆମେ ତାକୁ ସମ୍ମତି ଦେବାନି ଗୋଟେ ନିରବ ସମ୍ମତି ଆମ ଭିତରେ ଥାଏ ସବୁବେଳେ ଥାଏ ଏବଂ ଏଇଭଳି ଗତିବୃତ୍ତି ଗୁଡ଼ିକ ପାଖରୁ ନିଜକୁ ସମ୍ମତି ଦେବାର ଯୋଉ ଆମ ଭିତରେ ଯୋଉ ସୋଲ୍ଟି ରହିଛି ଯୋଉ ଆତ୍ମପୁରୁଷଟି ରହିଛି ଆମ ଭିତରର ତାକୁ ଅଲଗା କରିବା ଏଟା ହିଁ ହେଉଛି ଆମ ମାନେ ଗୋଟେ ଟାସ୍କ ଯାହାଫଳରେ କି ଆମେ ତାକୁ ଆଉ କନସେଣ୍ଟ ଦେବୁନି ଇଟ୍ ଇଜ୍ ଦି କନସେଣ୍ଟ ଦ୍ୟାଟ୍ ମେକ୍ସ ଦେମ୍ ଷ୍ଟ୍ରଙ୍ଗ ଟୁ ରେକର୍ଡ କନସେଣ୍ଟ ଦେଲା ଫଳରେ ସେଇସବୁ ଗତିବୃତ୍ତି ଗୁଡ଼ିକ ସେଇସବୁ ବ୍ୟବଧାର ଗୁଡ଼ିକ ସେଇ ସଜେସନ୍ ବା ଯାହା ଆମେ କହୁ ସେଗୁଡ଼ିକ ପୁନର୍ବାର ଆମ ଭିତରେ ପଶିବା ପାଇଁ ରିକଭର କରିବା ପାଇଁ ବାରମ୍ବାର ପୁନରାବୃତ୍ତି ହେବା ପାଇଁ ସେମାନେ ସାମର୍ଥ୍ୟ ପାଇଥାନ୍ତି ତେଣୁ ରିଫ୍ୟୁଜ୍ ଦି କନସେପ୍ଟ ପ୍ରଥମ କଥା ହେଉଛି ରିଫ୍ୟୁଜ୍ ଦି କନସେପ୍ଟ ସମ୍ମତି ଦେବା ସମ୍ମତି ଦେବାକୁ ମନା କରିବା ଆସୁଛି ସଜେସନ୍ ଆସୁଛି ନାନା ପ୍ରକାର ଆଇଡିଆସ୍ ବିଭିନ୍ନ ପ୍ରକାର ମତାମତ ଆସୁଛି ବିଭିନ୍ନ ବିଚାର ସବୁ ଆସୁଛି ଯଦି ଆମେ ଦେଖିଲେ ସେ ବିଚାର ଗୁଡ଼ିକ ସେ ମତାମତ ଗୁଡ଼ିକ ସେ ଯୋଉ ଫିଲିଙ୍ଗସ ଗୁଡ଼ିକ ଆମ ପାଇଁ ଉପଯୋଗୀ ନୁହେଁ କନସେଣ୍ଟ ଦେବାନି ରିଫ୍ୟୁଜ୍ କରିବା ରିଫ୍ୟୁଜ୍ ଦି କନସେଣ୍ଟ ଯଦି ଏଇଭଳି ଭାବରେ ଆମେ ସମ୍ମତି ଦେବାକୁ ସେମାନଙ୍କୁ ମନା କରୁ ଦେ ୱିଲ୍ ବି ଓବ୍ଲାଇଜ୍ ଟୁ ରିଟାୟାର ସେମାନେ ଅପସରି ଯିବା ପାଇଁ ଅବସର ନେଇଯିବା ପାଇଁ ରିଟାୟାର ହେଇଯିବା ପାଇଁ ସେମାନେ ବାଧ୍ୟ ହେବେ ଦେ ୱିଲ୍ ବି ଓବ୍ଲାଇଜ୍ ଟୁ ରିଟାୟାର ଇଦର୍ ଇମିଡିଏଟଲି ଅର୍ ଆଫ୍ଟର୍ ରିଟାୟାର ସେଇଟା ହୁଏତ କିଛି ସମୟ ଲାଗିପାରେ ସେଥିପାଇଁ ବା ତତ୍କ୍ଷଣାତ୍ ବି ହେଇପାରେ ସେମାନେ ଧୀରେ ଧୀରେ ରିଟାୟାର କରିଯିବେ ତେଣୁ ଧାରାଟି ଏଠି କ'ଣ ରହିଲା ଆଟିଚ୍ୟୁଡ଼ କ'ଣ ରହିଲା ଆଟିଚ୍ୟୁଡ଼ ରହିଲା
କନସେଣ୍ଟ ଦେବାନି। ଯେଉଁ ସଜେସନ୍ସ ଆସୁଛି ଆମ ପାଖକୁ, ଯେଉଁ ଆଇଡିଆଜ ଆସୁଛି, ଯେଉଁ ପ୍ରକାର ଫିଲିଙ୍ଗସ ଆସୁଛି, ଯେଉଁମାନେ କି ଆମେ ଆମକୁ ଟାଣି ନେଉଛନ୍ତି ପଛକୁ, ପୁଣି ସେଇ କନଫ୍ୟୁଜନ୍ ଭିତରକୁ, ପୁଣି ସେଇ ବିଦ୍ରୋହ ଭିତରକୁ, ପୁଣି ସେଇ ଷ୍ଟ୍ରଗଲ ଭିତରକୁ ଯେଉଁମାନେ ଆମକୁ ଟାଣି ନେଉଛନ୍ତି, ସେଗୁଡ଼ିକୁ ଆମେ ରିଫ୍ୟୁଜ୍ କରିବା। ଦି ଓଲ୍ଡ ମୁଭମେଣ୍ଟ ଦେ ଆର୍ ଅଲୱେଜ୍ ଭିଜିଲାଣ୍ଟ ଫର୍ ଆନ୍ ଅପରଚୁନିଟି। ସେଇ ଯେଉଁ ପୁରୁଣା ଗତିପ୍ରତି ଗୁଡ଼ିକ, ସେମାନେ ଦେ ଆର୍ ଅଲୱେଜ୍ ଭିଜିଲାଣ୍ଟ। ଆମେ ଭିଜିଲାଣ୍ଟ ହେଇପାରୁନୁ, ଆମେ ସତର୍କ ହେଇପାରୁନୁ। ଆମେ ହୁଏତ କୋଉ ସମୟରେ ସତର୍କ ରହୁଛୁ ତ କୋଉ ସମୟରେ ଆମେ ଅସତର୍କ ବି ହେଇଯାଉଛୁ, ଖସି ପଡ଼ୁଛୁ ତଳକୁ, କିନ୍ତୁ ସେମାନେ ସଚେତନ, ସେମାନେ ସତର୍କ, ସଚେତନ ନୁହଁ ସେମାନେ ସତର୍କ। ଦେ ଆର୍ ଅଲୱେଜ୍ ଭିଜିଲାଣ୍ଟ ଫର୍ ଆନ୍ ଅପରଚୁନିଟି, ସୁଯୋଗ ପାଇଁ ସେମାନେ ସବୁବେଳେ ସତର୍କ ଅନେଇ ରହିଛନ୍ତି। ତେଣୁ ଦେୟାର ମଷ୍ଟ ବି ଏ ସଫିସିଏଣ୍ଟ ଭିଜିଲାନ୍ସ ଅନ୍ ଦି ସାଧକ୍ସ ସାଇଡ୍। ସେମାନେ ଯେତିକି ଭିଜିଲାଣ୍ଟ ସତର୍କ, ତାଠାରୁ ଅଧିକ ସତର୍କ ଆମକୁ ହେବା ଦରକାର। ସେମାନେ ସବୁବେଳେ ସତର୍କ, ରଙ୍ଗ ମୁଭମେଣ୍ଟ ସେମାନେ ସବୁବେଳେ ବାଟ ଖୋଜିକି ରହିଛନ୍ତି। ଯେମିତି ଆମେ ଦେଖୁଛୁ ଯେ ଆଜିର ଯେଉଁ ପାଣ୍ଡାମିକ ଷ୍ଟେଜ୍ ହେଇଛି, ବର୍ତ୍ତମାନ ସେଟା ତ ପାଣ୍ଡାମିକ ହେଇକି ନାହିଁ, ବର୍ତ୍ତମାନ ଏଣ୍ଡାମିକ ହେଇଗଲା। ଆମେ ଦେଖୁଛୁ ଭାଇରସ୍ ସବୁବେଳେ ଚେଷ୍ଟା କରୁଛି ସତର୍କ ହେଇକି ଆମ ଭିତରୁ ପ୍ରବେଶ କରିବା। ଆମେ ଯଦି ତାଠାରୁ ଅଧିକ ସତର୍କ ହେଇପାରିଲୁ, ତାହେଲେ ସେ ଆମ ଭିତରୁ ପଶିପାରିବ। ଆମେ ତାକୁ ଯୋଉ ଆସ୍ପେକ୍ଟରେ ନେଉ, ଆମେ ଯଦି ପୁରା ଫିଜିକାଲ ଆସ୍ପେକ୍ଟରେ ନେଉ, ତାହେଲେ ଆମେ ଦେଖିବା ଯାହା ଆମର ସବୁ ଫିଜିକାଲ ଇମ୍ୟୁନିଟି ଆମ ପାଖରେ ଯାହା ଆଭେଲେବୁଲ ଅଛି ବା ଯୋଉ ପ୍ରସେସ ଅଛି, ଆମେ ସେଥିରେ ସତର୍କ ରହିବୁ। କିମ୍ବା ଯଦି ଆମେ ସଟନ୍ଲି ମଧ୍ୟ ନେଉ, ସେଇଠି କ'ଣ ନା, ଯଦି ନିରନ୍ତର ଆମେ ମାଆଙ୍କ ଚେତନା ସହିତ ନିଜକୁ ଯୋଡ଼ି ରଖିପାରିବୁ, ତାହେଲେ କୌଣସି ବି ଭାଇରସ୍, ସେ ଯିଏ ବି ହେଉନା କାହିଁକି, କୌଣସି ଶତ୍ରୁ ଶକ୍ତି ଯାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏଇ ଯୋଉ କଥାଟି କେତେବେଳେ ସମ୍ଭବ ନା, ଯେତେବେଳେ ଆମେ ତାଙ୍କର ଆର୍ମର ଭିତରେ, ତାଙ୍କର ଯୋଉ ସୁରକ୍ଷାର ବଳୟ ଭିତରେ ଆମେ ନିରନ୍ତର ରହିବା ପାଇଁ ଚେଷ୍ଟା କରୁଥିବା। ଏଇ ଯୋଉ ଭିଜିଲାନ୍ସ, ଇଏ ଭିଜିଲାନ୍ସ କି ଆମ ପାଇଁ ଜରୁରୀ। ବିରୋଧୀ ଶକ୍ତି ଯେତେ ଭିଜିଲାଣ୍ଟ, ଯେତେ ସତର୍କ, ତାଠାରୁ ଆହୁରି ଅଧିକ ପରିମାଣରେ ସତର୍କତା ଆବଶ୍ୟକ ପଡ଼େ। ଦେର୍ ମଷ୍ଟ ବି ଏ ସଫିସିଏଣ୍ଟ ଭିଜିଲାନ୍ସ ଅନ୍ ଦି ସାଧକ୍ସ ସାଇଡ୍ ଟୁ ରିଫ୍ୟୁଜ୍ ଇଟ୍ ଟୁଡେ। ସେମାନଙ୍କୁ ମନା କରିବା ପାଇଁ, ତାଙ୍କୁ ଅସ୍ୱୀକାର କରିବା ପାଇଁ, ତାଙ୍କୁ ସ୍ୱୀକୃତି ନ ଦେବା ପାଇଁ ଆମ ଭିତରେ ଯଥେଷ୍ଟ ପରିମାଣର ସତର୍କତା ରହିବା ଦରକାର। କେମିତି ଘଟଣାଟି ଘଟେ? ଘଟଣାଟି ଘଟେ ଏଇ ଯୋଉ ନିମ୍ନ ପ୍ରକୃତି କୁହନ୍ତୁ ବା ବାଧାବିଘ୍ନ ରୂପକ କାମନା ବାସନାର କଥା କୁହନ୍ତୁ, ଯା ବି ହଉ, ଏଇଗୁଡ଼ିକ ସବୁ କ'ଣ ହୁଏ ନା, ଆମେ ଆଗରୁ ଯେମିତି ଦେଖିଲେ ସେମିତି କହୁଛନ୍ତି ଯେ ଲୋୟର ନେଚର ଗୋଟେ ରହିଛି, ୟୁନିଭର୍ସାଲ ଲୋୟର ନେଚର, ଏବଂ ତାର ଗୋଟେ ଇମ୍ପ୍ୟୁରିଟିଜ ଇମ୍ପରଫେକ୍ସନ ପାର୍ଟ ରହିଛି, ମୁମେଣ୍ଟସ ରହିଛି, ସେଗୁଡ଼ିକ ଆମ ଭିତରକୁ ଆସୁଛି। ୟୁନିଭର୍ସାଲ ପ୍ରକୃତି ଏଣ୍ଟରିଂ ଇନ୍ ଟୁ ଦ ଭାଇଟାଲ ବିଙ୍ଗ, ବିଶ୍ୱଗତ ପ୍ରକୃତି ପ୍ରାଣସତ୍ତା ଭିତରକୁ ଯେତେବେଳେ ପ୍ରବେଶ କରୁଛି, କ୍ରିଏଟ୍ସ ଡିଜାୟର୍ସ, ପ୍ରାଣସତ୍ତା ଭିତରେ ସେ କାମନାକୁ ସୃଷ୍ଟି କରୁଛି, ଇଏ ହେଉଛି ତାର ଧାରା, ବିଶ୍ୱଗତ ପ୍ରକୃତିର ଇଏ ଧାରା, ସ୍ୱାଭାବିକ ଧାରା ତିଆରି ହେବ। ପ୍ରାଣସତ୍ତା ଯା ଭିତରେ ଅଛି ଏବଂ ଭାଇଟାଲ ବିଙ୍ଗଟି ଯେପର୍ଯ୍ୟନ୍ତ ଟ୍ରୁ ଭାଇଟାଲ ବିଙ୍ଗରେ ପରିଣତ ନ ହୋଇଛି ବା ଟ୍ରୁ ଭାଇଟାଲ ବିଙ୍ଗ ପାଖରେ ଆମେ ନ ପହଞ୍ଚିଛୁ, ଯିଏକି ଆମର ଇନମୋଷ୍ଟ କନସିୟସନେସ୍ ଭିତରେ ଅଛି, ସେ ପର୍ଯ୍ୟନ୍ତ ଏଇ ଯୋଉ ଭାଇଟାଲ ବିଙ୍ଗଟା ଆମର ରହିଛି, ଯାହାକୁ ନେଇକି ଆମେ ବର୍ତ୍ତମାନ ଡେ ଟୁ ଡେ ଲାଇଫ ଭିତରେ ବ୍ୟସ୍ତ, କ୍ରିଏଟ୍ସ ଏ ଭିତରକୁ ପ୍ରବେଶ କରିକିରି ୟୁନିଭର୍ସାଲ ପ୍ରକୃତି କ୍ରିଏଟ୍ସ ଡିଜାୟର୍ସ, ଯୋଉଟାକି ଆପିଅର ବାଇ ଇଟ୍ସ ହାବିଚୁଆଲ ରେସ୍ପନ୍ସ ଆଜ୍ ଆନ୍ ଇଣ୍ଡିଭିଜୁଆଲ ନେଚର। ତାର ହାବିଚୁଆଲ ରେସ୍ପନ୍ସ, ସ୍ୱାଭାବିକ ତାର ପ୍ରତିକ୍ରିୟା ବା ତାକୁ ଆନ୍ସର ଆମେ ଦେଉ କ'ଣ ନା, ଆଜ୍ ଆନ୍ ଇଣ୍ଡିଭିଜୁଆଲ ନେଚର, ସେ ଆମର ଗୋଟେ ବ୍ୟକ୍ତିଗତ ପ୍ରକୃତି, କାମନା
ଗୋଟେ ବ୍ୟକ୍ତିଗତ ପ୍ରକୃତି। ଯଦି ଆମେ ତାକୁ ଏମିତି ସ୍ୱୀକୃତି ନ ଦେଲୁ, ତାକୁ ଯଦି ରିଜେକ୍ଟ କଲୁ, ଇଫ୍ ଦି ହାବିଚୁଆଲ ଡିଜାୟର୍ସ ସି ଥ୍ରୋଜ୍ ଇନ୍, ସେଗୁଡ଼ାକ ସିଏ ଆମ ପାଖକୁ ଯେଉଁ ପଠାଉଛି, ପ୍ରକୃତି ଆମ ପାଖକୁ ଯେଉଁ ଭାଇଟାଲ ବିଂ ମାଧ୍ୟମ ଦେଇକରି ଆମ ପାଖକୁ ଥ୍ରୋ କରୁଛି, ଫୋପାଡ଼ୁଛି, ପଠାଉଛି, ଆମେ ତାକୁ ଯଦି ରିଜେକ୍ଟ କଲୁ, ତାକୁ ଯଦି ସ୍ୱୀକାର ନ କଲୁ, କ'ଣ ହୁଏ? ଦି ବିଂ ରିମେନ୍ସ, ଭାଇଟାଲ ବିଂ ରହିଲା, ବଟ୍ ଦି ଓଲ୍ଡ ଇଣ୍ଡିଭିଜୁଆଲ ପ୍ରକୃତି ଅଫ୍ ଭାଇଟାଲ ଡିଜାୟାର ଇଜ୍ ନୋ ଲଙ୍ଗର ଦେୟାର। ସେଠି କ'ଣ ହୁଏ ନା, ଯେଉଁ ମେକାନିଜିମଟି ତିଆରି ହୁଏ, ଭାଇଟାଲ ବିଂ ରହେ, ପ୍ରାଣସତ୍ତାଟି ରହେ, କିନ୍ତୁ ଯେ ପୁରୁଣା ଇଣ୍ଡିଭିଜୁଆଲ ପ୍ରକୃତିର ଯେଉଁ ପ୍ରାଣିକ କାମନା ସେଗୁଡ଼ିକ ଆଉ ରହେ ନାହିଁ, ତା ଜାଗାରେ ଏ ନ୍ୟୁ ନେଚର ଇଜ୍ ଫର୍ମ, ଆଉ ଗୋଟେ ନୂତନ ପ୍ରକାରର ପ୍ରକୃତି ତିଆରି ହେବାକୁ ଆରମ୍ଭ କରେ, ଯେଉଁଟାକି ରେସ୍ପଣ୍ଡିଂ ଟୁ ଦ ଟ୍ରୁଥ ଏବଭ୍, ନଟ୍ ଟୁ ଦ ଲୋୟର ନେଚର। ସେ ଯେଉଁ ଜିନିଷଟି ତିଆରି ହୁଏ, ଆଉ ଗୋଟେ ନ୍ୟୁ ନେଚର ତିଆରି ହୁଏ, ସେ କ'ଣ କରେ ନା, ସିଏ ଉଚ୍ଚତର ସତ୍ୟର ପ୍ରକୃତିକୁ ରେସ୍ପଣ୍ଡ କରିବା ପାଇଁ ବା ଆନ୍ସର କରିବା ପାଇଁ ବା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଏ, ତଳର ଯେଉଁ ଲୋୟର ନେଚରର ଯେଉଁ ପ୍ରଭାବ ସେ ତାକୁ ଆଉ ଗ୍ରହଣ କରେ ନାହିଁ। ଏଇ ଯେଉଁ ଆମେ ଦେଖିଲେ ରିଫ୍ୟୁଜିଂ ବା ରିଜେକ୍ଟ ତାକୁ ଆମେ ଯଦି କରୁ, ଯେଉଁ କନସେଣ୍ଟ ଯଦି ଆମେ ନ ଦେଲୁ, ୟୁନିଭର୍ସାଲ ପ୍ରକୃତି ଡିଟରମିନ୍ଡ ଇଟ୍ ଆଣ୍ଡ ଦି ସୋଲ ଅର୍ ପୁରୁଷ ଆକ୍ସେପ୍ଟେଡ୍ ଇଟ୍। ଘଟଣାଟି କେମିତି ଘଟେ? ବିଶ୍ୱ ପ୍ରକୃତି ତାକୁ ନିର୍ଦ୍ଧାରିତ କରୁଛି, ଦି ହାବିଟ୍ ଅଫ୍ ରେସ୍ପନ୍ସ, ଆମେ ଯେଉଁ ତାକୁ ରେସ୍ପନ୍ସ ଦେବାର ଯେଉଁ ଅଭ୍ୟାସ, ସେ ବାଧାବିଘ୍ନ ଗୁଡ଼ିକୁ, ରଙ୍ଗ ମୁଭମେଣ୍ଟସ ଗୁଡ଼ିକୁ, କାମନା ବାସନା ଗୁଡ଼ିକୁ, ପ୍ରତିକ୍ରିୟା, ତା ଯେଉଁ ପ୍ରତ୍ୟୁତ୍ତର ଦେବାର ଯେଉଁ ଅଭ୍ୟାସ ଆମ ଭିତରେ ତିଆରି ହୁଏ, ସେଟିକୁ ସେ ଡିଟରମିନ୍ କରେ, ସେ ନିର୍ଦ୍ଧାରିତ କରୁଛି। ଏବଂ ଆମ ଭିତରେ ଯେଉଁ ସୋଲ, ଆମର ଯେଉଁ ଆତ୍ମପୁରୁଷ ଆସେପ୍ଟେଡ୍, ତାକୁ ଗ୍ରହଣ କରୁଛି। ଏବଂ ଇନ୍ ଦ ଆସେପ୍ଟାନ୍ସ ଲାଇଜ୍ ଦ ରେସ୍ପନ୍ସିବିଲିଟି। ଏଇ ଯେଉଁ ଆସେପ୍ଟାନ୍ସ, ଏଇ ଯେଉଁ ଗ୍ରହଣ କରୁଛି, ସିଏ ରିଫ୍ୟୁଜ୍ କରିବା ଜାଗାରେ ଯେଉଁ ସେ ଗ୍ରହଣ କଲା, ସେଇଠି ଆସିଲା ରେସ୍ପନ୍ସିବିଲିଟି। ଦି ପୁରୁଷ ଇଜ୍ ଦେଟ୍, ସେଇ ଯେଉଁ ଆତ୍ମପୁରୁଷ ଆମ ଭିତରେ ଅଛି, ଆମେ ଯାହାର ମାଧ୍ୟମରେ କି ଯାହାଦ୍ୱାରା ଆମେ ନିମ୍ନ ପ୍ରକୃତିର ଗତିବୃତ୍ତି ପାଖରୁ ନିଜକୁ ଅଲଗା କରିବା, ଯିଏ ନିଜକୁ ଅଲଗା କରିବ ସିଏ ହେଉଛି ଆମ ଭିତରେ ଆତ୍ମପୁରୁଷ, ଏବଂ ଅଲଗା କରିକି ସେଟାକୁ ଦେଖିବ, କେମିତି ଦେଖିବ ନା, ଗୋଟେ ବାହାରର ଜିନିଷ ଭଳି ଦେଖିବ, ଯାହା ଆମେ ଆଗରୁ ଆଲୋଚନା କଲେ। ଦି ପୁରୁଷ ଇଜ୍ ଦ୍ୟାଟ୍ ହୁଇଚ୍ ସାଙ୍କ୍ସନ୍ସ ଅର୍ ରିଫ୍ୟୁଜେସ୍। ଏଇ ଯେଉଁ ଆତ୍ମପୁରୁଷ, ଏହାର ସାମର୍ଥ୍ୟ ଅଛି, ସେ ଆଇଦରକୁ ସାଙ୍କ୍ସନ୍ କରିବ, ଅନୁମତି ଦେବ ଯେଉଁ ବିଶ୍ୱ ପ୍ରକୃତି ଆମ ପାଖକୁ ପଠାଇଲା, ଏବଂ ସିଏ ନିର୍ଦ୍ଧାରଣ କରିଛି, ଡିଟରମିନ୍ଡ ଦ ହାବିଟ୍ ଅଫ୍ ରେସ୍ପନ୍ସ, ହାବିଟ୍ ଅଫ୍ ରେସ୍ପନ୍ସଟା ସିଏ ନିର୍ଦ୍ଧାରଣ କରୁଛି, ଆମ ହାତରେ ନାହିଁ, ଆମେ ତାକୁ କାଟିପାରିବାନି। ଆମେ କିନ୍ତୁ କରିପାରିବା ସାଙ୍କ୍ସନ୍ କରିବା ଅର୍ ରିଫ୍ୟୁଜ୍ କରିବା। ଭାଇଟାଲ ବିଂ ରେସ୍ପଣ୍ଡ ଟୁ ଦ ଅର୍ଡିନାରୀ ଲାଇଫ ୱେଭ୍ସ ଇନ୍ ଦ ଆନିମଲ। ପ୍ରାଣୀ ଭିତରେ ଏଇ ଯେଉଁ ଆମର ଭାଇଟାଲ ବିଂଟି, ଯେଉଁ ପ୍ରାଣୀଙ୍କ ସତ୍ତାଟି, ସାଧାରଣ ଜୀବନର ଯେତେ ସବୁ ତରଙ୍ଗ ଆସୁଛି ତାକୁ ସେ ଗ୍ରହଣ କରିନେଇଯାଏ, ମଣିଷ ବି ତାକୁ ଗ୍ରହଣ କରୁଛି, ମ୍ୟାନ୍ ରେସ୍ପନ୍ସ ଟୁ ଦେମ୍। ପ୍ରାଣୀ ତାକୁ ତ ଗ୍ରହଣ କରୁଛି, ପ୍ରାଣୀ ସ୍ୱାଭାବିକ ଭାବରେ ଗ୍ରହଣ କରିଦେଉଛି, ମଣିଷ ବି ତାକୁ ଗ୍ରହଣ କରୁଛି, ମଣିଷ ବି ତାକୁ ରେସ୍ପଣ୍ଡ କରୁଛି, ବଟ୍ ହାଜ୍ ଦି ପାୱାର। ମଣିଷ ସିନା ଗ୍ରହଣ କରୁଛି, କିନ୍ତୁ ମଣିଷ ପାଖରେ ଗୋଟେ ସାମର୍ଥ୍ୟ ରହିଛି, ସାମର୍ଥ୍ୟ କ'ଣ ନା, ପାୱାର ଅଫ୍ ମେଣ୍ଟାଲ କଣ୍ଟ୍ରୋଲ। ଗୋଟେ ମେଣ୍ଟାଲ କଣ୍ଟ୍ରୋଲ, ମାନସିକ ନିୟନ୍ତ୍ରଣର ସାମର୍ଥ୍ୟ ରହିଛି, ଏବଂ ଏ କଥା ମଧ୍ୟ ଅଛି, ଅଲସୋ ହି ହାଜ୍ ଦ ମେଣ୍ଟାଲ ପୁରୁଷ ଇଜ୍ ଆୱେକ୍ ଇନ୍ ହିମ୍। ଆମ ଭିତରେ ଗୋଟେ ମନୋମୟ ସତ୍ତା, ଗୋଟେ ମନୋମୟ ପୁରୁଷ, ସେ ମଧ୍ୟ ଆମ ଭିତରେ ସଚେତନ ହେଇକି ରହିଛନ୍ତି।
তেণু এই যে মনোময় সত্তাটি যদি সে জাগ্রত আমাদের রহে কনসিয়াস হয়ে আমি রহে তাহলে কন হব না আমার ভিতরে এমনি সামর্থ্য গোটে রহব দি পাওয়ার টু চুজ হোয়েদর হি শাল হ্যাভ ডিজায়ার আমি নির্বাচন করিবা যে আমি সেই কামনা গুড়ি আমার ভিতরে যে তৈরি হচ্ছে রং মুভমেন্টস গুড়ি আমি তাকে মানে তাকে চুজ করিবা অর ট্রেন ইজ বিং টু সরমাউন্ট ইট কিংবা আমি আমার সত্তাটিকে এভাবে ট্রেন করিবা এভাবে প্রশিক্ষিত করিবা যে সে তাকে অতিক্রম করিবে এই দুইটি জায়গার সামর্থ্য আমি পাখে অছি আমি চুজ করিবা তাকে বাছি নেবা সেই জিনিসকে আমি গ্রহণ করে নেবা কিংবা তাকে রিফিউজ করিবা এবং সরমাউন্ট করিবা পাই আমি আমার সমান সত্তাকে প্রশিক্ষিত করিবা পরিশেষে কোন হব ফাইনালি গোটে ব্রিং ডাউন এ হায়ার নেচর আর গোটে উচ্চতর প্রকৃতি আমার ভিতরক ওলাই আসব হুইচ উইল নট বি সবজেক্ট টু ডিজায়ার যে কি আউ সে কামনা বাসনা প্রতি আউ অধীনস্থ হয়ে তার রহব না বট আক্ট অন আনাদার ভাইটাল প্রিন্সিপল আউ গোটে ভিন্ন প্রকার প্রাণীক যে সূত্র বা ধারা হিসাবে সে কার্য করা আরম্ভ করি এইভাবে যে নির্বাচন করবার সামর্থ্য আমার ভিতরে অছি সেই সামর্থ্যটিকে আম ভিতরে আমাকে সজাগ করা পড়ব তা সহিত আউ গোটে দিগ মধ্যে অছি কোন সে দিগ না চেতনা আমার ভিতরে যে চেতনাটি রয়েছে কনসিয়াসনেস ইনার্স হাজ ড্রন এ লিড অর কভরিং চেতনা আমার কোন করেছি না গোটে প্রকার ঢাঙ্কুড়ি আমি ভিতরে তৈরি করেছি কাহ ভিতরে না বিটুইন দ লোয়ার প্লেনস অফ মাইন্ড লাইফ অ্যান্ড বডি সপ্টেড বাই দ সাইকিক আমার যে লোয়ার প্লেন নিম্নতর স্তর মনপ্রাণ শরীর নিম্নতর স্তর এবং হায়ার প্লেনস উচ্চতর যে স্তর ইয়ার ভিতরে গোটে কভরিং হয়েকি রয়েছে গোটে লিড রয়েছে এবং এই যে লিড ইট ক্যান ব্রেক অর ওপেন দি লিড যদি জনে চেতনাকে ব্যবহার করে যে চেতনা এমনি গোটে কভরিংটি তৈরি করেছি সেই কনসিয়াসনেস ক্যান ব্রেক অর ওপেন দি লিড অর ওপেন দি কভরিং অ্যান্ড আসেন্ড দেয়ার সে কভরিংটিকে ভাঙ্গি দিয়ে খোলি দিয়ে সে ঢাঙ্কুটিকে বাহার করে দিয়ে সে উপরক উঠি যাইপারে এবং উপরক উঠিগলে যেটি কি আমি দেখিবা হায়ার প্লেনসে যেটি সেলফ যেটি কি ফ্রি ওয়াইড লুমিনাসনেস ওয়াইডনেস যে রয়েছে তার ভিতরকু সে প্রবেশ করে যাইপারে এবং ফাইনালি যে প্রেসর রয়েছে যে তার যে নিম্ন প্রকৃতির যে চাপ রয়েছে সে চাপরু সে নিজকে মুক্ত করিপারে এবং নিম্ন প্রকৃতি তার যে উচ্চতর প্রকৃতির উপস্থিতি সামর্থ্য শক্তি ইয়ার ফলরে সে নিম্ন প্রকৃতিকে মধ্যে উচ্চতর প্রকৃতির পরিণত করে দিয়ে রিপ্লেস করি তার জায়গায় নিম্নতর প্রকৃতি জায়গায় উচ্চতর চেতনা নিজকে এস্টাবলিশ করিপারে সে করিপারিবার যে সামর্থ্য দুইটি প্রকার সামর্থ্য চেতনা ভিতরে রয়েছে কনসিয়াসনেস যুড়িয়ে উপাদানে তৈরি গোটিয়ে উপাদান তার হল অ্যাওয়ারনেস অ্যাওয়ারনেস মানে সজাগতা সচেতনতা অ্যাওয়ারনেস অফ সেলফ অ্যান্ড থিংস এবং আউ গোটি হল পাওয়ার সজাগ হওয়া এবং তা সহিত পাওয়ার সামর্থ্য এই দুইটা জিনিস রয়েছে আমি যদি যথার্থ সেই চেতনা পাখে পৌঁছিবা তাহলে এই দুইটি যাক জিনিস আমার পাখে রহব গোটে সচেতনতা রহব আমি সচেতনতা হবা সচেতন হওয়ার ফলরে আমি প্রত্যেক মুহূর্তে জাঁপারা কাহকু আমি সম্মতি দেছে কুপ্রে রতিবৃত্তিকে আমি সম্মতি দেছে এবং কাহু আমি অলগা হয়েকি রয়েছে তা সহ পাওয়ার রহব তাকে ওভরকম করা
শেষ কথাটি দেখিবা। এই যে ট্রু কনসিয়াসনেস, এই যথার্থ সত্য চেতনা, যদি তাই পাখে আমি পৌঁছি পারিবা, তাহলে আমি ভিতরে গোটে রাইট অ্যাওয়ারনেস তৈরি হব, গোটে সঠিক সজাগতা তৈরি হব, এবং যে সংকল্প শক্তিটি, যে ইচ্ছা শক্তিটি তৈরি হব, যে পাওয়ারটি আমি পাখ আসব, সিয়ে মাঙ্কর ইচ্ছা মাঙ্কর শক্তি সহিত হারমোনি করিকি আসিব, সঙ্গতি রক্ষা করিকি আসিব, যা ফলরে ইউ ক্যান কল ইন দ মদার ফোর্স টু মেক দি চেঞ্জ। আমি মাঙ্ক শক্তিকে আবাহন করিবার সামর্থ্যটি তৈরি করে পারিবা, বা মাঙ্ক শক্তিকে আমি ডাকি পারিবা টু মেক দি চেঞ্জ, যে পরিবর্তন আমাকে দরকার, লোয়ার নেচরু হায়ার নেচরকু চেঞ্জ করিবার পরিবর্তন হওয়ার যে পরিবর্তনটি দরকার, সেই পরিবর্তনটিকে আম ভিতরে যথার্থরে কার্যকারী করিয়া পাই আমি মাঙ্ক শক্তিকে আবাহন করি পারিবা। এই কথাটি আম ভিতরে তৈরি হব। আবশ্যক হচ্ছে সচেতনতা, প্রত্যেক মুহূর্তে সজাগতা, এবং বারম্বার আমি সেই নিম্ন গতিবৃত্তি নিম্ন প্রকৃতিকে আম ভিতরে সম্মতি নদে, তাকে কনসেন্ট ন দেইকি প্রত্যেক মুহূর্তে তাঠারু অলগা করি তাকে রিফিউজ করিবা, যা ফলরে যথার্থরে আমি যে লক্ষ্য রাখিছে এই নিম্ন প্রকৃতিকে এক উচ্চতর দিব্য প্রকৃতিরে পরিবর্তন করিয়া পাই, এবং যে কার্যটি করিয়া পাই মা অপেক্ষা করে রইছন্তি, হোয়াট দি ডিভাইন ওয়ান্টস অফ ইউ ইজ দ্যাট ইউ শুড গ্রো ইন দ্য ট্রুথ, যেটা ভগবান চাহুচ্ছেন মা যেটা চাহুচ্ছেন কখন না আমি মানে সেই সত্য ভিতরকু উঠি যাওয়া দরকার, উই শুড গ্রো ইন্টু দ্য হায়ার নেচর, আমি সেই উচ্চতর প্রকৃতি ভিতরকু উঠি যাওয়া দরকার, এবং রিজেক্ট দি ফলস অ্যান্ড দি লোয়ার নেচর, মিথ্যা এবং নিম্ন প্রকৃতিকে প্রত্যাখ্যান করা, রিজেক্ট করা, কাটি দেওয়া, এই যে জিনিসটি আমার করা ভগবান বি চাহুচ্ছেন, ডিভাইন ওয়ান্স মা চাহুচ্ছেন প্রত্যেক মুহূর্তে আমি সেই কথাটিকে বাস্তবরে আমার জীবনরে আমি রূপায়িত করা সক্ষম হয়ে পড়া। সময় হয়ে যাচ্ছে, সমস্ত অশেষ অশেষ ধন্যবাদ, পুণি থাকে সমস্ত সপ্রেম নমস্কার, বন্দে মাতরম, দিব্যজনক জয় হোক।